ମୁଁ ପ୍ରାଣବନ୍ଧୁ ପ୍ରଧାନ। ମୁଁ ଆମ ଲକ୍ଷ୍ମୀ ଗ୍ରାମର କୀର୍ତ୍ତନ ଗାୟକ ହେଲେ ମୁଁ ଆଜି ଦଣ୍ଡର ପତର ସହୁରା ବିଷୟରେ କିଛି ସ୍ୱରରେ ଗାଇବାକୁ ଚାହୁଁଛି। ସେହି ସ୍ୱର ହେଉଛି 1 2 ରୁ 100 ପର୍ଯ୍ୟନ୍ତ। ସେହି ସ୍ୱରରେ ମୁଁ ପତର ସହୁରା ସ୍ୱର ଗୀତ ଗାଇବି। ଆରେ 1 2 3 4 5 6 7 ରେ 5 6 7 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 8 9 10 11 12 13 14 ରେ 12 13 14 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 15 କୁ 16 ହେଲା 17 18 ରେ 17 18 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 19 20 21 22 27 24 ଆରେ 25 କୁ 26 ହେଲା 27 28 ରେ 27 28 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 29 କୁ 30 ହେଲା 31 32 ରେ 31 32 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଆରେ 33 କୁ 34 ହେଲା 35 36 ରେ 35 36 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 37 38 39 40 41 42 ଆରେ 43 କୁ 44 ହେଲା 45 44 ରେ 45 44 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 47 କୁ 48 ହେଲା 49 50 ରେ 49 50 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 51 କୁ 52 ହେଲା 53 ଯୌବନ ରେ 53 ଯୌବନ ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 55 56 57 58 59 60 আর 61 को 62 रे 63 64 रे 63 64 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 65 को 66 रे 67 68 ରେ 67 68 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 69 70 71 72 73 74 আর 75 को 76 ହେଲା 77 78 ରେ 77 78 ଦି ଯା ଦି ଦିନି ଯା ଦିନ କି ଦି ଯା ତା ତା ଏ 79 କୁ 80 ହେଲା 81 82 ରେ 81 82